ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ସ୍ମରଣିକା। ଏଥର ତ ଆପଣମାନେ ମୋତେ ଦେଖିବାକୁ ପାଉଛନ୍ତି ଧଉଳି ଗଣନାଟ୍ୟରେ। ତ ତନୁଶ୍ରୀ ହେଲ୍ପିଂ ବ୍ଲକ୍ ଯିଏ ଆଜି ଆସି ମୋ ପାଖରେ ବହୁତ ବହୁତ ଟାଇମ୍ ପରେ ପହଞ୍ଚି ପାରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ସମୟର ୱେଟିଂ ପରେ ମୋ ୱେଟିଂର ଅନ୍ତ ଘଟିଛି। ଚାଲନ୍ତୁ କଥା। ମ୍ୟାଡ଼ାମ୍, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି? ଯାତ୍ରା କ୍ୟାରିୟର ତ ଏମିତି ଦେଖିବାକୁ ଗଲେ 2017ରୁ, ଏମିତି ଦେଖିବାକୁ ଗଲେ 3-4 ବର୍ଷ। କାରଣ ହଁ, 3-4 ବର୍ଷ। କାହିଁକି ମୁଁ ବହୁତ ଗ୍ୟାପ୍ ଥିଲା ମଝିରେ, 3-4 ଇୟର୍ସ ଗ୍ୟାପ୍ ଥିଲା, ତାପରେ ଚାଲିଛି ଏମିତି ଆଉ। ଆମେ ଆମ ଦର୍ଶକ ବି ଜାଣିଛନ୍ତି, ଆପଣ ଜଣେ ଓଲିଉଡ଼ ଆକ୍ଟ୍ରେସ୍। ଆଜ୍ଞା। ଜଲିଉଡ଼ ଆକ୍ଟ୍ରେସ୍ ହେଇକି ଆପଣଙ୍କୁ କେମିତି ଲାଗୁଛି? ଦେଖନ୍ତୁ, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ସବୁଠି ବି ବୋଧେ କୁହେ ଏଇଟା, ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି ଆଫ୍ଟର ରଜ କୁଇନ୍ ୱିନର୍ ହେଲା ପରେ, 2015 ରଜ କୁଇନ୍ ୱିନର୍ ହେଲା ପରେ ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କଲି, ସେତେବେଳେ ମୋତେ ଆକ୍ଟିଂ ଆସୁନଥିଲା। ସିରିଏଲ କରିଛି ତା ପୂର୍ବରୁ, ମାନେ ଯାତ୍ରାକୁ ଆସିବା ପୂର୍ବରୁ ସିରିଏଲ ବି କରିଛି। 2015ରେ ରଜ କୁଇନ୍ ୱିନର୍ ହେଲି, କିନ୍ତୁ ସେତେବେଳେ ମୋର ଷ୍ଟଡି କଣ୍ଟିନ୍ୟୁ ଥିଲା। ମୁଁ ବିଟେକ୍ କମ୍ପ୍ଲିଟ୍ କରିଛି। ତ ସେତେବେଳେ ମୋର ଷ୍ଟଡି କଣ୍ଟିନ୍ୟୁ ଥିଲା। ତ ମୁଁ ତାକୁ ନା ଛାଡ଼ି ପାରୁଥିଲି, ପାଠପଢ଼ାଟା ନା ଛାଡ଼ି ପାରୁଥିଲି, ନା ଏପଟେ ଆକ୍ଟିଂକୁ ଫୋକସ୍ କରିପାରୁଥିଲି। ଯେତେବେଳେ 2017ରେ ମୋର ପଢ଼ା ସରିଲା, ବିଟେକ୍ କମ୍ପ୍ଲିଟ୍ ହେଲା, ସେତେବେଳେ ମୁଁ ଜଏନ୍ କଲି ଯାତ୍ରା। ତା ପୂର୍ବରୁ ସିରିଏଲରେ ବହୁତ ରିଜେକ୍ସନ୍ ମିଳିଥିଲା। ତାପରେ ଏମିତି ହେଇକି, ତାପରେ ପୁଣି ୱାନ୍ ଇୟର୍ ଯାତ୍ରାର ଏକ୍ସପିରିଏନ୍ସ ପରେ ପୁଣି କ୍ୱିଟ୍ କରିକି ପୁଣି କଣ୍ଟିନ୍ୟୁ ସିରିଏଲ୍ ଚାଲିଥିଲା। ଏବେ ପୁଣି କଣ୍ଟିନ୍ୟୁ ଯାତ୍ରା ହିଁ ଚାଲିଛି। ଆମେ ଯଦି ଜାଣିବା ତାହେଲେ ମାନେ ଯେଉଁ ଯାତ୍ରା କ୍ୟାରିୟର ଯୋଗ୍ୟତା କେତେ ଦରକାର, ମାନେ ଶିକ୍ଷାଗତ ଯୋଗ୍ୟତା କିଛି? ଶୁଣନ୍ତୁ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ଦେଖାଯାଏ, କାରଣ ପେଣ୍ଡାଲ ଉପରେ ତାଙ୍କୁ କେହି ଦେଖିବେନି ସେ କେତେ ପାଠ ପଢ଼ିଛି, କ'ଣ କରିଛି, ସେଟା କେହି ଦେଖିବେନି। ଲୋକମାନେ ଦେଖିବେ କେମିତି ଆକ୍ଟିଂ କରୁଛି, କେମିତି ଡାଇଲଗ୍ କହୁଛି। ତ ମାନେ ମୋତେ ଲାଗୁନି କି ଶିକ୍ଷାଗତ ଯୋଗ୍ୟତା ହିଁ ଆମେ ଦରକାର। ଆଉ ଆଜିକା ଡେଟ୍ରେ ସମସ୍ତେ ଏଜୁକେଟେଡ୍ ହେବା ଦରକାର, ବଟ୍ ଆକ୍ଟିଂ କରିବା ପାଇଁ ଯେ ଶିକ୍ଷାଗତ ଯୋଗ୍ୟତା କିଛି ଥାଏ, ମୁଁ ଭାବୁନି ସେମିତି କିଛି ଅଛି। କାରଣ ସମସ୍ତେ ତ ଗ୍ରାଜୁଏଟ୍ ନୁହଁ ନା। ଯେତେ ସବୁ ଆପଣ ଯୋଉ ଇଣ୍ଡଷ୍ଟ୍ରି ବି ଦେଖିଦିଅନ୍ତୁ, ଓଲିଉଡ଼, ବଲିଉଡ଼, ଆମର ଜଲିଉଡ଼ ବି ଦେଖିଦିଅନ୍ତୁ, ଯୋଉଠି ବି ଦେଖନ୍ତୁ, ସମସ୍ତେ ଯେ ଗ୍ରାଜୁଏଟ୍ ସେମିତି କିଛି ନାହିଁ। ଆପଣ ଓଲିଉଡ଼ରେ ଆସିଛନ୍ତି ଆଉ ଜଲିଉଡ଼ ପଶିକି ଆପଣଙ୍କୁ କେମିତି ଲାଗୁଛି? ସମସ୍ତଙ୍କ ମିଶି ପାରୁଛନ୍ତି ଆପଣ? ଦେଖନ୍ତୁ, ମୁଁ ଡିଫରେନ୍ସ କିଛି ଅଛି କି? ହଁ, ଡିଫରେନ୍ସ ତ ବହୁତ କିଛି ଅଛି, ବହୁତ କିଛି ଡିଫରେନ୍ସ ଅଛି। କାରଣ ସିରିଏଲରେ ଡେଲି ଡେଲି ଅଲଗା ଅଲଗା ଡାଇଲଗ୍, କିନ୍ତୁ ଯାତ୍ରାରେ ଡେଲି ଡେଲି କରିବ କିନ୍ତୁ ସେଇ ସେମ୍ ଡାଇଲଗ୍। ଆଉ ସେଇଟା ରିଲ୍ ପଛପଟେ କରିବ, ଭୁଲଭାଲ ହେଇଗଲା, କଟ୍ ଫଟ୍ ସବୁ ଅଛି, ଯେମିତି ସମସ୍ତେ ନର୍ମାଲି ଜାଣିଛନ୍ତି। କିନ୍ତୁ ଏଥିରେ ଯାତ୍ରାରେ ୱାନ୍ସ ପାଟିରୁ ବାହାରିଗଲା ମାନେ ସରିଗଲା, ଆଉ କିଛି ନାହିଁ। ଆପଣଙ୍କୁ ତା ପର ଡାଇଲଗ୍ ହିଁ କହିବାକୁ ପଡ଼ିବ, ମ୍ୟାନେଜ୍ କରି କ'ଣ ଗୋଟେ କହିବାକୁ ପଡ଼ିବ। ଆଉ ଗୋଟେ ଆମେ ଶୁଣି ଦର୍ଶକମାନେ ବହୁତ କହୁଛନ୍ତି, ଆମକୁ ବହୁତ ଲାଗୁଛି, ମାନେ ଓଲିଉଡ଼ରୁ ଆକ୍ଟ୍ରେସ୍ ହଉ, ହିରୋ ହୁଅନ୍ତୁ, ସମସ୍ତେ ଜଲିଉଡ଼କୁ କାହିଁକି ଆସୁଛନ୍ତି? ପଇସା ପାଇଁ ଆସୁଛନ୍ତି ନା କି ଅଲଗା ମ୍ୟାଟର୍ ଅଛି? ଶୁଣନ୍ତୁ, ଆଜିକା ଡେଟ୍ରେ ପଇସାଟା ସମସ୍ତଙ୍କୁ ଦରକାର। ଏମିତି ନାହିଁ କି ଖାଲି ବଲିଉଡ଼, ଯେଉଁ ଓଲିଉଡ଼ରୁ ଖାଲି ଆକ୍ଟର ଆକ୍ଟ୍ରେସ୍ ମାନେ ପଳେଇ ଆସୁଛନ୍ତି ପଇସା ପାଇଁ, ସେମିତି କିଛି ନାହିଁ। କାରଣ ଯେତେବେଳେ କୋରୋନା ଚାଲିଥିଲା, ସେତେବେଳେ ଜଲିଉଡ଼ର ବି କେତେ ଆକ୍ଟର ଆକ୍ଟ୍ରେସ୍ ଯାଇକି କାମ କରୁଥିଲେ ଆମର ଓଲିଉଡ଼ରେ। ସେତେବେଳେ ତାଙ୍କୁ କିଛି ସେଇ ପ୍ରଶ୍ନଟା ପଚରା ଯାଉନଥିଲା କାହିଁକି ପଳେଇ ଆସୁଛନ୍ତି ବୋଲି। ତ ଏବେ ଏଇ କୋଶ୍ଚିନ୍ ଆମ ସମସ୍ତଙ୍କୁ କ'ଣ ପାଇଁ? ଯାହାକୁ ଯୋଉଠି ଭଲ ଲାଗିଲା, ଯିଏ ଯୋଉଠି କମ୍ଫର୍ଟେବଲ୍ ହେଲା, ସେ ସେଇଠି କାମ କରନ୍ତୁ। ଆଉ ମୁଁ ଗୋଟେ ମାନେ କହିବି ଗୋଟେ ସିମ୍ପଲ୍ କଥା, ଯାତ୍ରା not easy. Serial film ଅପେକ୍ଷା ଯାତ୍ରାଟା ଇଜି ନୁହଁ। ଆସୁଛନ୍ତି, ବହୁତ ଆସୁଛନ୍ତି, ବହୁତ ଯାଉଛନ୍ତି ବି। ଯିବାଟା କିଏ ଦେଖୁନାହାନ୍ତି, ଆସିବାଟା ସମସ୍ତେ ଦେଖୁଛନ୍ତି। କିନ୍ତୁ କିଏ ଆସିଲା, କିଏ ଏଠି ତିଷ୍ଠିକି ରହିଲା, ସେଟା କିଏ ଦେଖୁନାହାନ୍ତି। ଖାଲି ଲୋକ ଦେଖୁଛନ୍ତି ପଳେଇ ଆସିଲେ, ପଳେଇ ଆସିଲେ ବୋଲି। କାରଣ ଯାତ୍ରାରେ ନିଜକୁ କମ୍ଫର୍ଟେବଲ୍ କରିକି ଚଳେଇବା too hard. ଲାଷ୍ଟକୁ ଆମ ଯେଉଁ ଯାତ୍ରା ପ୍ରେମୀମାନଙ୍କୁ ଆମର ଯେଉଁ ଆଜି ଯେଉଁ ଅଛି, ଯେଉଁ ରୋଲ୍ ଆପଣଙ୍କର ଅଛି, ସେ ବିଷୟରେ ଟିକେ କହିବେ ଆଉ ଯେଉଁ ରୋଲ୍ ପଡ଼ିବ। ଆଜି ନାଟକ ଚାଲିଛି କାନ୍ଦୁଛି କୋକେଇ ହସୁଛି ସପ, ଯେଉଁଥିରେ ମୋ କ୍ୟାରେକ୍ଟରଟା ନେଗେଟିଭ୍। ମୁଁ ଏଇଟା ଦେଖିକି ତ ଆପଣ ଜାଣିପାରୁଥିବେ ମୁଁ ଗୋଟେ ଚଣ୍ଡୀ ରୋଲ୍ଟେ ନେଇଛି ବୋଲି। ତ ବହୁତ ବଢ଼ିଆ ନାଟକଟି, ତାପସ ସାର୍ଙ୍କର ନିର୍ଦ୍ଦେଶିତ ନାଟକଟି। ଯାତ୍ରା ଜଗତରେ ସେ ବହୁତ ରିନାଉଣ୍ଡ ନିର୍ଦ୍ଦେଶକ। ବଢ଼ିଆ ନାଟକଟେ। ଆଉ ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି, ମାନେ ମୁଁ ସେଇ କ୍ୟାରେକ୍ଟର କରିବାକୁ ଭଲ ପାଏ, ପଜିଟିଭ୍ କ୍ୟାରେକ୍ଟର କରିବାକୁ ଭଲ ପାଏ। କିନ୍ତୁ ସେଇ ଟାଇପ୍ର ଚୁଲବୁଲି, ନଟଖଟି, ସେଇ ଟାଇପ୍ର କ୍ୟାରେକ୍ଟର କରିବାକୁ ବହୁତ ପସନ୍ଦ କରେ। ତ ମୋତେ ସେଇଭଳିଆ ଗୋଟେ କ୍ୟାରେକ୍ଟରଟେ ମିଳିଛି, ସେଥିପାଇଁ ମୋତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଲାଷ୍ଟକୁ ଆମେ ତନୁଶ୍ରୀ ହେଲ୍ପିଂ ବ୍ଲଗ୍କୁ କ'ଣ କହିବେ? ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ। ବହୁତ ନାଇଁ, ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ତନୁଶ୍ରୀ ହେଲ୍ପିଂ କ୍ଲବ୍କୁ, କାରଣ ସେ ଆସିକି ଏତେ କଷ୍ଟରେ ଆସିକି ଆମମାନଙ୍କୁ ନେଇକି ଆପଣଙ୍କୁ ଆଗକୁ ନେଇପାରୁଛନ୍ତି ଆସିକି। ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ତାଙ୍କର ସବୁ ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ, ତାଙ୍କର ସବୁ ନ୍ୟୁ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଲାଗିଥିବ, ମୁଁ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ। ଆଉ ରହିଲା ମୋ କଥାକୁ, ମୁଁ କହିବି, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି। ସବୁବେଳେ କହିବି ଆଉ ସବୁବେଳେ କହି ଆସିଛି ବି, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୁଁ ଆଜି ଯାହା ବି ପହଞ୍ଚି ପାରିଛି। ସ୍ମରଣିକା ବୋଲି କିଏ ଗୋଟେ ଆକ୍ଟ୍ରେସ୍ ଅଛି, ଲୋକ ଯାହା ହଉ ଅଳ୍ପ ବହୁତ ଜାଣିଛନ୍ତି, ସେଇଟା କେବଳ ଆପଣମାନଙ୍କର ଭଲ ପାଇବା ପାଇଁ। ଆପଣମାନଙ୍କର ଭଲ ପାଇବା ଏମିତି ଦେଖୁଥାନ୍ତୁ। ଆଉ ଯୋଉଠିକି ବି ଧଉଳି ଗଣନାଟ୍ୟ ଯିବ, ଆସନ୍ତୁ, ଆମେ ବହୁତ ସାରା ଏନ୍ଜୟ କରିବା, ମଜା ମସ୍ତି କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।